Hello friends, welcome to my Leaf's Kitchen. ଆଜି ସୁଦଶା ବ୍ରତ ସ୍ପେଶାଲ ମଣ୍ଡା ପିଠା ଆପଣମାନଙ୍କ ପାଇଁ ନେଇ ଆସିଛି। କିଛି ଅଲଗା ପ୍ରକାରର ମଣ୍ଡା ପିଠାଟି ବନେଇବା। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦେନ୍ ମୋତେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ନ୍ୟୁ ନ୍ୟୁ ରେସିପି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମଣ୍ଡା ପିଠାଟି। ପ୍ରଥମେ ଆମେ ରାତି ସାରା ମୁଁ ଭିଜେଇ ନେଇଥିଲି ଏଠି ଅରୁଆ ଚାଉଳ। ଅରୁଆ ଚାଉଳଟି ଭଲ ଭାବରେ ଭିଜି ଯାଇଛି। ଚାଲନ୍ତୁ ତାକୁ ଗୋଟେ ସ୍ମୁଥ୍ ବ୍ୟାଟର ବନେଇଦେବା। ମୁଁ ଦେଖନ୍ତୁ ମିକ୍ସର ଜାର୍ରେ ଅଳ୍ପ ପାଣି ଦେଇକି ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଏହା ବହୁତ ଚିକ୍କଣ ହେବା ଦରକାର, ପତଲା ଆଉ ଚିକ୍କଣ ହେବା ଦରକାର। ପଛରେ ବି ଚାହିଁଲେ ବହଳିଆ ହେଲେ ବି ପଛରେ ପାଣି ଦେଇପାରିବେ। ଦେଖନ୍ତୁ, ଏଠି ଭଲ ଭାବରେ ଚିକ୍କଣ କରି ମୁଁ ବାଟି ନେଇଛି। ତାକୁ ଏକ ବାଉଲକୁ, ବାସନକୁ ଟ୍ରାନ୍ସଫର କରିଦେବା। ତାପରେ ଗୋଟେ ନଡ଼ିଆକୁ ଭାଙ୍ଗିବା। ତା ଭିତରେ ମଣ୍ଡା ପିଠାରେ ପୁର ଦେବା ପାଇଁ ଗୋଟେ ନଡ଼ିଆକୁ ଭାଙ୍ଗି ଦେଇ କୋରି ନେବା। ତା ପାଣି ସାଇଡ୍ କରିକି ରଖିନେବା। ତାପରେ ନଡ଼ିଆକୁ କୋରିଦେବା। ନଡ଼ିଆକୁ କୋରି ସାରିକି ନଡ଼ିଆର ପୁର ତିଆରି କରିବା ପାଇଁକା ବସେଇ ନେବା କଢ଼େଇକୁ। କଢ଼େଇରେ ଅଳ୍ପ ଗୁଡ଼, 2 ଚାମଚ ଗୁଡ଼ ଦେଇଦେବା। ସ୍ୱାଦ ଅନୁସାରେ ଗୁଡ଼ ଦେଇଦେବା। ଗୁଡ଼ ଦେଇକି ଟିକେ ଗରମ କରିନେବା। ଗୁଡ଼ଟି ଗରମ ହେଇଗଲା ପରେ କାଟିକି ରଖିଥିବା ନଡ଼ିଆକୁ, କୋରିକି ରଖିଥିବା ନଡ଼ିଆକୁ ତା ଭିତରେ ଦେଇଦେବା। ତାକୁ ଏମିତି ଅଳ୍ପ ସମୟ ପର୍ଯ୍ୟନ୍ତ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବାସ୍ ଭାଜି ନେବା। ଭାଜି ନେଲା ପରେ ତାପରେ ଗୋଟେ ମସଲା ପ୍ରସ୍ତୁତ କରିବା ପୁର ପାଇଁକା। ପୁରରେ ମସଲା ଦିଆଯିବ କ'ଣ ନା ଗୁଜୁରାତି, ଗୋଲମରିଚ ଆଉ ଥିବା ଗୋଟେ ଖଣ୍ଡ ଅଦାକୁ ଭଲ ଭାବରେ ଛେଚି ନେବେ। ମସଲାଟି ଛେଚିକି ସେଥିରେ ଟିକେ ନାକୁ ଜୁଆଣି ପକେଇଦେବେ ଛେଚିକି। ଜୁଆଣିର ବାସ୍ନା ବହୁତ ହି ଭଲ ହେଇଥାଏ। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଛେଚିକି ପକେଇଦେଲି। ଏବେ ପ୍ରସ୍ତୁତ ହେଇଗଲାଣି ମୋର ଦେଖନ୍ତୁ ପୁରଟି। ପୁରଟିକୁ ଅଧିକ ଭାଜିବା ନାହିଁ, ନହେଲେ ସିଏ ଟାଇଟ୍ ହେଇଯିବ। ନଡ଼ିଆଟି ଗୁଡ଼, ନଡ଼ିଆ ଗୁଡ଼ ଟାଇଟ୍ ହେଇଗଲେ ଭଲ ଲାଗିବନି। ଟିକେ ନାକୁ ଜୁସି ଜୁସି ଟାଇପ୍ର ରହିଲେ ଭଲ ଲାଗିବ, ସଫ୍ଟ ସଫ୍ଟ ରହିଲେ। ଦେଖନ୍ତୁ, ଏଠି ସଫ୍ଟ ସଫ୍ଟ ଅଛି। ମୁଁ ବର୍ତ୍ତମାନ କାଢ଼ି ନେଲି। କାଢ଼ି ନେଇକି ଥୋଇଦେବା। ତାପରେ ଏଠି ଦେଖନ୍ତୁ କରିକି ରଖିଥିବା ଆଣଟିକୁ ଭଲ ଭାବରେ ଗୋଳେଇ ନେବା, ଯାହାକି ତଳେ ଯେମିତି ନ ବସେ। ତଳେ ଅରୁଆ ଚାଉଳଟି ଶୀଘ୍ର ବସି ଦେଇଥାଏ। ତେଣୁକରି ଏଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଳେଇ ନେବା, ଗୋଟେ ପତଳା ବ୍ୟାଟର ବନେଇଦେବା। ତାପରେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇକି ତା ଉପରେ କିଛି ଅଳ୍ପ ପାଣି ଦେଇଦେବା। ପାଣି ଦେଖନ୍ତୁ ଟିକେ ଟିକେ ଗରମ ହେଇ ଆସିଲାଣି। ସ୍ୱାଦ ଅନୁସାରେ ଟିକେ ନାକୁ ଲୁଣ ପକେଇ ନେବା। ତାପରେ ଜନ୍ତନୀଟି କରିବା ପାଇଁକା ଜନ୍ତନୀକୁ ସୋଦୁଅଟି ରଖିଥିଲେ, ଯେଉଁ ସୋଦୁଅକୁ ପକେଇବା। ଧୀରେ ଧୀରେ ପକେଇକି ପିଠା କରି ବାସ୍ ତାକୁ ଏମିତି ଗୋଳେଇ ନେବା। ଯେମିତି ବିଣ୍ଡା ବିଣ୍ଡା ନ ହବ, ସେଇ ଟାଇପ୍ର ଧୀରେ ଧୀରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଏଠି ମୁଁ ଗୋଳେଇ ନେଉଛି। ଭଲ ଭାବରେ ଗୋଳେଇବେ, ଏକୁ ଜମା ରହିବେନି। ଏକୁ ଭଲ ଭାବରେ ଗୋଳେଇଲେ ପିଠାଟି ଭଲ ହବ, ନହେଲେ ବିଣ୍ଡା ବିଣ୍ଡା ହେଇଗଲେ ପିଠାଟି ଭଲ ଲାଗିବନି, ଟାଣ ଟାଣ ଲାଗିବ ଖାଇବା ପାଇଁକା। ଦେଖନ୍ତୁ, ଯନ୍ତଣୀଟି ଏବେ ପ୍ରସ୍ତୁତ ହେଇଯିବ ଧୀରେ ଧୀରେ। ବାସ୍ ଏମିତି ଗୋଳେଇ ନେବେ। ଯେପର୍ଯ୍ୟନ୍ତ ଯନ୍ତଣୀଟି ନ ହେଇଛି, ସେ ପର୍ଯ୍ୟନ୍ତ ଗୋଳେଇବେ। କିନ୍ତୁ ଏଠାରେ ମୋର ଯନ୍ତଣୀଟି ହେଇ ଆସିଲାଣି। 10 ମିନିଟ୍ ଖଣ୍ଡେ ଲାଗିବ ଯନ୍ତଣୀଟି ହବା ପାଇଁକା। ଏଠି ଅଲରେଡ଼ି ମୋର ଯନ୍ତଣୀଟି ହେଇଗଲା। ତାକୁ ମୁଁ ସାଇଡ଼ରେ ଥୋଇଦେବି। ଏକୁ ଗରମ ଗରମ ବି କଲେ ପିଠା ଭଲ ହେବ। ଏକୁ ଅଧିକ ସମୟ ରଖିକି ବି ପିଠା କରିହେବନି, ଯନ୍ତଣୀଟି ଟାଣ ହେଇଯିବ। ତେଣୁକରି ଗରମ ଗରମରେ ଆମେ ପିଠାଟି ବନେଇବା, ମଣ୍ଡା ପିଠାଟି। ମଣ୍ଡା ପିଠାଟି ଦେଖନ୍ତୁ, ବର୍ତ୍ତମାନ ଚକଟି ନେବା ଭଲ ଭାବରେ। ମୁଁ ଏଠି ଚକଟି ନେଇଛି ଭଲ ଭାବରେ। ଗୋଟେ ସ୍ମୁଥ ଯେମିତି ଦେଖାଯିବ, ପ୍ଲେନ୍ ଦେଖାଯିବ, କୌଣସି ଗାଣ୍ଠ ନଥିବ। ଏଠି ମୁଁ ସେପ୍ ଦଉଛି। ଆପଣମାନେ ଚାହିଁଲେ ଯୋଉ ଟାଇପ୍ର ସେପ୍ ଦେଇପାରିବେ। ମୁଁ ଏଠି ଲମ୍ବା ଲମ୍ବା ଟାଇପ୍ର ସେପ୍ ଦେବି। ଦୁଇଟା ଲମ୍ବା ଲମ୍ବା କରୁଛି। ତାପରେ ନଡ଼ିଆ ପୁର ବହୁତ ଭଲସେ ଦେଉଛି, ପିଠାଟି ଖାଇଲା ବେଳେ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ଅଧିକ କ୍ୱାଣ୍ଟିଟିର ପୁର ଦେଉଛି। ଦୁଇଟା ଲମ୍ବା ସେପ୍ କରି ନେଇଛି। ତାପରେ ଆପଣମାନେ ଚାହିଁଲେ ବି ଗୋଲ ବି କରିପାରିବେ। ଆପଣମାନଙ୍କ ପସନ୍ଦ ଯେଉଁ ଟାଇପ୍ର, ଆପଣମାନେ ସେପ୍ ସେଇ ଟାଇପ୍ର ଦେଇପାରିବେ। ଦେଖନ୍ତୁ, ଏଠି ଧୀରେ ଧୀରେ ମୁଁ ପିଠାକୁ ଗଢ଼ି ନେଉଛି। ପିଠାଟି ଗୋଲ ବି କରିନେଲି। ଚାଲନ୍ତୁ, ଏବେ ଗ୍ୟାସରେ ମୁଁ ଗୋଟେ ବସେଇ ନେଇଛି ଡେକ୍ଚିଟେ। ଡେକ୍ଚିରେ କିଛି ଅଳ୍ପ ପାଣି ଦେଇ ଦେଇଛି, 2ରୁ 3 ଗ୍ଲାସ୍ ପାଣି ଦେଇ ଦେଇଛି। ପାଣିଟି ଗରମ ଫୁଟି ଆସିଲା ଖୁଣୁ ସେଥିରେ ଆମେ ପିଠାଟିକୁ ଛାଣିବା। ଆମେ ପିଠାଟିକୁ ପାଣିରେ ଛାଣିବା। ଆପଣମାନେ ଜାଣିଥିବେ, ପିଠାଟି ସିଝି ଭଲ ଭାବରେ ଯନ୍ତନୀରେ ସିଝି ଯାଇଛି। ତାପରେ ଏଇଠି ପିଠାଟି ଯେତେବେଳେ ଉପରକୁ ଉଠିକି ଭାସିବ, ଆପଣ ଜାଣିବେ ଯେ ପିଠାଟିରେ ଛାଣି ହେଇଗଲା, ଭଲ ଭାବରେ ସିଝିଗଲା। ତାକୁ ଆଉ ଟିକେ କାଢ଼ି ଆଣିବେ। ଉପରେ ଭାସିଲା ଖୁଣୁ ପାଣି ଉପରେ ଆପଣମାନେ କାଢ଼ି ଆଣିବେ। ଦେଖନ୍ତୁ, ଏଠି ମୋର ସବୁତିକ ପିଠା ହେଇଯାଇଛି। ମୁଁ ପିଠା ଗୁଡ଼ିକ ଛାଣି ଆଣିଲି ଏବଂ ଆଉ ପିଠା କରିକି ରଖିଥିଲି, ତାକୁ ପକେଇଦେଲି। ଦେଖନ୍ତୁ, ମୋର ଏଠି କେତେ ସୁନ୍ଦର ଦେଖାଯାଉଛି ପିଠାଟି ପ୍ରସ୍ତୁତ।